ସେ ଟୋକା ଖାଲି ଇଏ ମୋର ହେଲେ ସିନା ଯାଇଥିବ ହବ କଣ ଗଲା ସେ ଟୋକା ଖାଲି ଆଜି ଘରକୁ ଆସିବୁ ତାର ମୋର କଥାବାର୍ତ୍ତା କଣ ଗଲା ସେ ଟୋକା ଖାଲି ଆଜି ଘରକୁ ଆଜ୍ଞା ନମସ୍କାର ଆଜ୍ଞା ପିଲାକୁ ଘରର ଠିକଣା ମତେ ଟିକେ ଦେଇପାରିବେ କିଏ ଆପଣ ମୁଁ ଆପଣ ବ୍ଲକର ବିଡିଓ ନାଇଁ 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 ତାতে ଟିକେ ପଇସା ଇଏ ବଡ ମାନେ ହେରିବ ନାଇଁ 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 ତାতে ଟିକେ ପଇସା ଛାଡିଆ ମାନେ ଜୁନିୟର କ୍ଲାସ ନାଇଁ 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 ତାଠାରୁ ଟିକେ ପଇସା ବାଳ ପୁଣି ତଳ ବଡ ନାଇଁ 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 ତାଠାରୁ ଟିକେ ପଇସା ବାଳ ପୁଣି ତଳ ମାନେ କାଗଜ ପତ୍ର ଦେବା ଠାରୁ ପାଣି ଦେବା ଯାଏ ଯିଏ ସମସ୍ତଙ୍କୁ ସାର ସାର ବୋଲି କହେ ଇରେ ବାଳ ତ ମାନେ ତୁ ପିଅନ ସେତେବେଳେ ସେ କଥା କହୁଛି ପିଅନ ଭାଇ ତମେ କଣ କହିଲ ମୋ ନା ବାଳ ମୁକୁନ୍ଦ ଲାଟିନ କବାଟ ଇଏ ତ ବାପା ବାଳକୃଷ୍ଣ ଟିଣ କବାଟ ତ ବୋଉ ନା ବାଳ ଦେଇ ଭଙ୍ଗା କବାଟ କେତେ ବାଳ ଇଏ ଗାଁ ଗାଁ ବାଳକୃଷ୍ଣପୁର ସେଇ ବାଳକୃଷ୍ଣପୁର ବାଳ ନା ବାଳ ଇଏ ସହକି ବାଳ ଛୁଆ କିଛି ହେଲୁ ଇଏ ବାଳରେ ବାଳରେ ତ ମତେ ରୋଷେଇ କରି ଖାଇଦଉଥିବ ନା ଇଏ ବାଳ ପାଇଁ ଯିବି ସବୁ ଚନ୍ଦା କରି ସାରିବୁନି ତୁ ଓହୋ ତମର ଏତେ କଥା କଣ ଯାଉଛି ହରିଅ ଆସିଲା ବେଳେ ପାଖରେ ଦେଖୁଛି ଖାଲି କୋଶ୍ଚେନ ପହଞ୍ଚି ଜାଣିଛ ତମେ ଜଜ ମତେ ଏତେ କଥା ପଚାରୁଛ ମତେ ସିଧା ସିଧା କୁହ ପେଲା ବାବୁ ଘରେ ଅଛନ୍ତି ନା ଘରେ ସେ ନା ବାଳ ଠିକ ଆଇଲେ ପାଖକୁ ବାଳ ଆସୁନାହାନ୍ତି ଇରେ ବୋପାକୁ ବାଳ ଦେଖୁଛୁ ନା ନା ବୋପାକୁ ବାଳ ଇଏ ତତେ ପୁରା କହିଥିଲି ଯେତେ କାମ ଥାଉ ସେଟା ଘରକୁ ନେଇ ଆସିବୁ ଇଏ ତାଲ କରି ମତେ ଯେ ବାଳ କିଣ କପଟ ଲାଟିନ କପଟ ଦେଖଉଛୁ ତୁ ବାବା ବାବା ତମ ଏକା ମାଟୁ ଘରେ ସବୁ କଥା ମନେ ପଡିଗଲା ସବୁ କଥା ମନେ ପଡିଗଲା ଠିକ ହେଇଗଲା ହଁ ଠିକ ହେଲା ତମେ ଜାଣିଛ ଇଏ ଦୋଷ ଠିକ ମୋର ମା ପେଟରୁ ଠିକ ସମୟ ସବୁ କଥା ଭୁଲି ଯାଇଥିବି ତା ଛଡା ତମେ ତମେ ଘରକୁ ବୋହୁ ଆଣୁନ ତାପରେ ସିନା ଗୋଟେ ବୋହୁ ଆସିଥାନ୍ତା ମୋ ରୋଗ ପୁରା ସେଇଠି ଅଛି ବାପା ମୁଁ କହୁଥିଲି କହିଲି ମୋ ବାହାଘର କରିଦେବୁ ନା ଉପରେ ଘଣ୍ଟା ଘଣ୍ଟି ଭଲ ହେଇଯିବ ବୋହୁ ଆଣିଆ ବୟସ ମୋର କଳେ ହେଲାଣି ମାନେ ମୁଁ ଯେତେବେଳେ ଚାଲିବନି ନ ପାରିବି ଉଠି ବସି ନ ପାରିବି ସେତେବେଳେ ଗୋଟେ ବୋହୁଟେ ଆଣିବି ନା ଇଏ